ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇ ଏଗନେଷ୍ଟରେ 9ଟି ଇନିଂସ ଖେଳିଛି। ଟୋଟାଲ ରନ୍ ହେଉଛି 373 ରନ୍, ଆଭରେଜ 53.28, ଷ୍ଟ୍ରାଇକ୍ ରେଟ୍ ରହିଛି 187.43, 100 ଦୁଇଟି 50 ଗୋଟେ। ପ୍ରଥମେ ଯଶସ୍ୱୀ ଜୟସ୍ୱାଲ ଏମ୍ଆଇ ଏଗନେଷ୍ଟରେ ବ୍ୟାଟିଂ କରିଥିଲା 2020 ମସିହାରେ। ପ୍ରଥମ ମ୍ୟାଚରେ 20 ବଲ୍ରେ 33 ରନ୍ କରିଥିଲା। 2021ରେ 2 ବଲ୍ 0 ରନ୍। 2021ରେ ଆଉ ଗୋଟେ ନେକ୍ସଟ ମ୍ୟାଚରେ 36 ବଲ୍ରେ 50 ରନ୍। 2022ର ପ୍ରଥମ ମ୍ୟାଚରେ 4 ବଲ୍ 1 ରନ୍। 2023ର ପ୍ରଥମ ମ୍ୟାଚରେ 62 ବଲ୍ରେ 124 ରନ୍। 2024ର ପ୍ରଥମ ମ୍ୟାଚରେ 7 ବଲ୍ 10 ରନ୍। 2024ର ସେକେଣ୍ଡ ମ୍ୟାଚରେ 60 ବଲ୍ 104 ରନ୍। 2025ର ଫାର୍ଷ୍ଟ ମ୍ୟାଚରେ 9 ବଲ୍ 10 ରନ୍। ଆଉ ଆଜି ଗୌହାଟୀରେ ଯୋଉ ମ୍ୟାଚ ଥିଲା 32 ବଲ୍ରେ 77 ରନ୍। ଯଶସ୍ୱୀ ଜୟସ୍ୱାଲର ମୁମ୍ବାଇ ଏଗନେଷ୍ଟରେ 2ଟି 100 ଆଉ 2ଟି 50 ପ୍ଲସ୍ ସ୍କୋର। ମାନେ ଯଶସ୍ୱୀ ଜୟସ୍ୱାଲ ଏମ୍ଆଇ ଏଗନେଷ୍ଟରେ ବହୁତ ହି ବଢିଆ ଟପ୍ କ୍ଲାସ୍ ବ୍ୟାଟିଂ।